चलतु देखा ये कौन कर ये हमर धरा के आछि चिंगुड़ी जियला ये बंची जी अरे आछि केड़ बड़ रे सिंह तर एठी एठी आउ अछि ए दे बडटा कोटा बड़टा एटाडी गोटा हमर पूरा ये मामू घर पोखर धरा अछि चाष होइछि तो मामू घरे चिंगुड़ी चाष आमको छड़े आसब हाँ आसब एठी सबु सबु पाठरे फास्ट ना सबु पाठ जना ना आमे केउटा तमे केउटा तमे सबु कुंभार केउट सबु देखिकी छड़ाओ इन माछो किनला बेले चिंगुड़ी छड़ौछन जो चिंगुड़ी छड़ै काणला देख जा शिक्षा कथा हाँ पूरा खोलपटा छाड़ब ना ना पूरा छड़ैबनी ଆଉ ପୁରାଟା ଛଡ଼େଇ ଦଉନ ଏତିକି ଆଉ ଏଇ ସିଙ୍ଗ ଗୁଡ଼ା କିଛି କଟା ହବନି ତାର ସେଗୁଡ଼ା ନୁହଁ ଛଡ଼ା ହେଇଯାଇଛି ପୁରାଟା କାଟି ଦଉନ ପୁରା ଡ୍ରେସ୍ କରିଦେବି ଛୋଟିଆ ଦେଇଯିବ ଆଉ ହଉ ଏଗୁଡ଼ା ସବୁ ତଳୁ କାଟିଦିଅ ତା ଦେହରେ କରିବ ବାଛିକି ଥୋଇବ କାମୁଡ଼ିବେ କେତେଟା ଏ ବାବାରେ ଛିଟକୁଛି ସିଏ 1 2 3 4 5 6 7 8ଟା 9ଟା ଏଇଟା 9ଟା ଏଠି ଗୋଟେ ବଡ଼ଟା ଏଟା ଦେଖ ଏଟା 200 250 ଖଣ୍ଡ ହବ ଏଇଟା ପେପି ଖାଇବ ବଡ଼ଟା ଏତେ ଗୋଡ଼ ଖାଇବ କାହିଁକି ବା ଏ ଗୋଡ଼ କେଡ଼େ କେଡ଼େ ହଁ ପରା ଏଇଥିରେ କୋଉଠି ଧରନ୍ତି କାମୁଡ଼ିକି ଧରନ୍ତି ସିଏ ପୁରା ମାଛ ଭଳିଆ ହେଇଛି ତ ତା ପଛ ଲାଞ୍ଜ ଦେଖିଲ ବୋଉଲୋ କେତେ ବଡ଼ ଭଳି କେତେ ବଡ଼ ବଡ଼ କିରେ ଏଗୁଡ଼ା ଆହୁରି ବଡ଼ ହେବେ ବଡ଼ ହେବେ ଲବଷ୍ଟାର କହନ୍ତି କ'ଣ ଲବଷ୍ଟାର ଲବଷ୍ଟାର ବହୁତ ପଇସା ଚିଙ୍ଗୁଡ଼ି ତା ଗୋଡ଼ ବି ଛିଡ଼େଇ ଦେଉଛ ମରିଗଲା ଏଇଟା ଟିକେ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଲାଣି ଆଜି ଧରା ହେଇଛି ରହିଗଲା ମାନେ ମାଡ଼ ହେଇଯାଇଥିବ ବହୁତରେ ଜାଲ ମାଡ଼ ହେଇଯାଇଥିବ ଯଦି ସାଙ୍ଗେ ସାଙ୍ଗେ ଛୁଇଁ ଧରିକିରି ଆଣିକି ଆସିଛି ଫ୍ରେଶ୍ ଚିଙ୍ଗୁଡ଼ି ଆମ ବୋଉ କହିଲା ଦେଶୀ ଚିଙ୍ଗୁଡ଼ି ଚାଷ ହୋଇଛି ଆଉ କେତେଟା ରହିଲା ଆଉ 2 3 4 5ଟା ହେଇଛି ଆଉ ରହିଲା 4ଟା 2 3 4ଟା ଏଟା ବି ବଞ୍ଚିଛି ନା ଏକୁ କ'ଣ ଖାଲି ଭାଜି ଦେବା ପିଆଜ ଫିଆଜ ଟିକେ ଭାଜିଦେବା ନହେଲେ ଚିଙ୍ଗୁଡ଼ି ଫ୍ରାଏ ହଉ ଖାଇଦିଅନ୍ତୁ ଫ୍ରେଶ୍ଟା ଖାଇଦେବେ ଆଜି ଭଲ ଏତେ ପତଳାର ଚମଡ଼ାଟା ହେଇଛି କହିଲେ ନ ସରେ ଦେଖି ପୁରା ପତଳା କାତି ମାଛ ରହିଲେ ଟାଣ ଥାଏ ଏ ପୁରା ପତଳା ପୁରା
ଟୋଟାଲଟା ଛଡ଼େଇ ଦେଉଛ ନା ରଖୁଛ? ରଖୁଛି ନା ପୁରା ଛଡ଼େଇ ଦେଲେ ଛଡ଼େଇ ଦେଉନ, ବଡ଼ ଚିଙ୍ଗୁଡ଼ି ତ ଫ୍ରାଏ କଲେ ଭଲ ଲାଗିବ। ନାଇଁ ଖାଇଲା ଚିଙ୍ଗୁଡ଼ି ଫ୍ରାଏ ସରିଲା। ଏ ଲାଷ୍ଟ ଏଇଟା ବଞ୍ଚିଯିବେ। ହଁ ସବୁ ତ ବଞ୍ଚିଥିଲା ପ୍ରାୟ। ଏବେ ନିଶ ହଲୁଛି, ନିଶ ନୁହେଁ, ସରି ସରି ସିଂହ। ମାରିଦେଲ ଛୋଟ ପିଲା ଗୁଡ଼ାଙ୍କୁ। ଖାଇବୁନି ସତିକି ତୁ? ମୁଁ ଖାଇବି ଯେ, ହେଲେ ମାରିଲା ବେଳକୁ ଦେଖିଲେ ଦୁଃଖ ଲାଗିବନି? ତମକୁ ଦୁଃଖ ଲାଗୁନି? ଲାଗୁଛି। ପୁରା ମାଛ ପିସ୍ ହେଇଛି ରେ। ଫିନିଶ। କେତେ ଟାଣ କିରେ? ସରିଲା। ଧୋଇ ଦିଅ, ମୁଁ ଲୁଣ ହଳଦୀ ଦେଇଦେବି। ଏଗୁଡ଼ା ଗୋଟେ ଜରିରେ ପୁରେଇ ଦେଉନ, ସେଗୁଡ଼ା ଅସନା ଗୁଡ଼ାକ। ଦେବି ଲୁଣ ହଳଦୀ? କେତେ କହିବ? ଆଉ ଟିକେ ହେଇଯିବ ବୋଧେ। ସେତିକି ସିଆଡ଼ିକି ନିଅନି ମ ଆଇଁଷ। ଠିକ୍ ଅଛି ହଉ। ଲୁଣ ଏତିକି? ଆଉ ଟିକେ ଫ୍ରାଏରେ ଟିକେ ପଡ଼ିବନି ନାଇଁ? ଏତିକି ଡାଇରେକ୍ଟ ଏଥିରେ ରହିଯିବ। ଦେ ଏତିକି ଥାଉ, ଲୁଣିଆ ହେଇଯିବ। ଏମିତି ଏମିତି କରିଦେଉନ, ଲୁଣଟା ମିଶିବ। ସବୁ ଜଣା। ଭାଜିବଟି ତମେ? ଦେଖନ୍ତୁ ଏଇଠି ଭଲ ଭାବେ ଚିଙ୍ଗୁଡ଼ି ଧୁଆ ହେଇକି ଥୁଆ ହେଇଯାଇଛି। ଏବେ କେମିତି ଚିଙ୍ଗୁଡ଼ି ଫ୍ରାଏ ହେବ ଚାଲନ୍ତୁ ଦେଖିବା। ଏଠି ମାମୁଁ ଘରୁ ମାଛ ବି ଆସିଥିଲା, ତ ମୁଁ ଫାଷ୍ଟ ଏଠି ମାଛକୁ ଭାଜିକି ରଖିଦେଉଛି, ତାପରେ ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା। ଦେଶୀ ମାଛ କି ଖାଇବା ଆସ, ଜଲ୍ଦି ଜଲ୍ଦି। କ'ଣ କରୁଛ? ଚିଙ୍ଗୁଡ଼ି ଭଜା ହେବ ପରା, ବେସନ ହେଲା। ହଉ। ସାଉଣ୍ଡଟା ପେଟର ହାତ ଉଠାଅ, ଆଇଁଷ ହେଇଯିବ। ଦେଖନ୍ତୁ ଚିଙ୍ଗୁଡ଼ି ଭଜା ତ ଚାଲିଛି ଏଠି। ଆସ ଦେଖିବା। ଏଠି ମୁଁ ସବୁ କାଟିକି ରଖିଦେଇଛି ଚିଙ୍ଗୁଡ଼ି ଫ୍ରାଏ ପାଇଁ। ଜୋରସେ ଦେଇ ଦେଇଛ କି? ଆଉ ଟିକେ କମ୍ କର। ଚୋପା ଛଡ଼େଇଥିଲେ ଭଲ ହେଇଥାନ୍ତା, ଟାଣ ହେଇଗଲା, ଫୁଲିଲା। ଛଡ଼ାଇ ପୁରା ଛଡ଼ାଇ ଚିଙ୍ଗୁଡ଼ି ଫ୍ରାଏ ଆସିବ ତ?
ଦେଖିବା କ'ଣ ହେଉଛି। ହେଇଗଲା କିଏ କରିବା ଆଉ ଟିକେ ଦଉନ ତାହେଲେ ହଉନି ଆଣିଛ ଫ୍ରାଏ ଦେଲେ ଏତେ ଆସିବ କ'ଣଟା ଫ୍ରାଏ କମଉନ ହେଇଗଲାଣି ଅଲମୋଷ୍ଟ ହେଇଗଲାଣି 12ଟା ତଳ। ସେଇଟା ବି ଜାଣିଲାନି ଏଠି କ'ଣ ଜାଗା ହବ ବନ୍ଦ କରିଦେବି କ'ଣ ପାଇଁ ବଡ଼ଟା ହବ ଆଉ ଏଇଠି ଛୋଟଟା ହେଇଗଲାଣି ନା ବଡ଼ଟା ଟିକେ ଓଲଟେଇ ଦିଅ ଏପଟଟା এটা বড় বড় হয়েছে এটা তো আমার এটা মোর ଏବେ ଏକୁ ବନ୍ଦ କର ଆଚ୍ଛା ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ହେବ ପ୍ୟାନ୍ଟା ଧୁଆ ହେଇଗଲା। फ्राई रे दियो फ्राई add some mustard oil प्यान ताती गलानी तेल टिके दबा ଥାଉ ଅଧିକ ତେଲ ଗରମ ହେଇଗଲାଣି। ମୁଁ ଶିଖେଇଛି ତ ମୁଁ ତ ଶିଖେଇଛି କହୁନା ମୁଁ ଶିଖେଇଛି ବୋଲି ପିଆଜ ଅଳ୍ପ ହାଲକା ଭାଜିବ ମାନେ ପୁରା କଟା କରିବନି ଟିକେ ନରମ ହବ। पियाज टिके हल्का भाजी गलानी ए लंका ऐड करवा लंका को मुझे स्लाइस स्लाइस काटिक रखी कैप्सिकम पकई दियो ଆଉ କୋବିଟା ବି ପକେଇଦେବି ଏକାଥରେ ତ ହବ ଏଇଟା ଟମାଟୋ ପଛରେ ପଡ଼ିବ ସ୍ଲୋ କର सॉल्ट ଟିକେ ପକା ସଲ୍ଟ ମୁଁ କିଛି ଲୁଣ ଆଡ୍ କରିଲି ଅଧିକ ହଳଦୀ ଅଳ୍ପ ଚିଙ୍ଗୁଡ଼ିରେ ପଡ଼ିଛି ନା ଲଙ୍କା ଗୁଣ୍ଡ ଟିକେ ଏଇଟା ମିଶେଇ ଦିଅ ଲଙ୍କା ଗୁଣ୍ଡ ଦେଉଛି
ଲଙ୍କା ଗୁଣ୍ଡଟା ଭାଜିଗଲେ କଟା ହେଇଯିବ। ଟମାଟୋ ଦେଇଦେବା ଟମାଟୋ ଜୁସ୍ଟା ବାହାରିଯିବ। ଏଠି ଆମର ଦେଶୀ ଚିଙ୍ଗୁଡ଼ି ଅଛି କିନ୍ତୁ ଚାଇନିଜ ଷ୍ଟାଇଲରେ ହେଉଛି। ଚିଙ୍ଗୁଡ଼ି ଦେବା। ସ୍ଲୋ କର, ପୁରା ସ୍ଲୋ କରିଦିଅ, ପୁରା ସ୍ଲୋ କରିଦିଅ, ସେ ପୋଡ଼ିଯିବ। ଏବେ ଟମାଟୋ ସସ୍ ଟିକେ ଆଡ଼୍ କରିବା। ଏବେ ଏଠି କିଛି ଟମାଟୋ କେଚପ୍ ଆଡ଼୍ କରିବା। ଆଉ କିଛି ଚିଲି ସସ୍ ଆଡ଼୍ କରିବା। ଏତିକି। ଜୁସି ପୁରା। ତାକୁ 5 ମିନିଟ୍ ଏମିତି लो फ्लेम्रे ରହିବାକୁ ଦିଅ, ଯେ ଚିଙ୍ଗୁଡ଼ି ଭିତରେ ସବୁ ମିଶିବ ନା ମସଲାଟା। ଏଠି କିଛି ଚିକେନ୍ ମସଲା ଆଡ଼୍ କରିବା। ଏଠି ଅଲମୋଷ୍ଟ ହେଇଗଲାଣି, ତେଲ ସେପାରେଟ୍ ହେଇଗଲାଣି। ସରିଯାଇଛି ଚିଙ୍ଗୁଡ଼ି ଫ୍ରାଏ। ଏବେ ଧନିଆ ପତ୍ର ଆଡ଼୍ କରିବା। ଆପଣ ଟ୍ରାଏ କରନ୍ତୁ ଘରେ, ଯଦି ଭଲ ଲାଗିଲା ତାହେଲେ ଜଣେଇବେ କମେଣ୍ଟରେ। ହାଏ, ଯଦି ଆମ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ।